ଏଇ ମନ୍ଦିରର ଗର୍ଭଗୃହ ବହୁତ ମାନେ ମୁକ୍ତ। ଏହା ଆକାଶ ମୁଣ୍ଡଟି ପୁଣି ଥରେ ରୁଦ୍ରଶ୍ରୀ ଆଉ ସେଇ ଅକ୍ଟୋବର ମାସ, ଅକ୍ଟୋବର ମାସର ଏଇ ଯୋଉ ନିର୍ମଳ ଶୋଭା। 1953 ମସିହାରେ ସ୍ୱର୍ଗତ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ ଏହି ମନ୍ଦିର ଆଜି ମଧ୍ୟ ନିଜର ମଠା ମଠା ଆକାଶକୁ ଏମିତି ଉନ୍ମୁକ୍ତ ଆକାଶକୁ ଟେକି ଛିଡ଼ା ହେଇ ରହିଅଛି। କେତେ ଝଡ଼ ଝଞ୍ଜା, କେତେ ବର୍ଷା ପବନ ଖାଇ ମଧ୍ୟ ଆଜି ମଧ୍ୟ ସେ ନିଖୁଣ ଭାବରେ ସେମିତି ରହିଅଛି ଯେ ସେ ସମୟର କାରୁକାର୍ଯ୍ୟ, ଏଇସବୁ ଉଦାହରଣ ଯେ ଆମ ଓଡ଼ିଶାର କାରୁକାର୍ଯ୍ୟ, ଆମ ଓଡ଼ିଶାର ମନ୍ଦିରର କଳାଶୈଳୀ କେତେ ଉଚ୍ଚ କୋଟିର ଥିଲା। ତେଣୁକରି ଏଇ ମନ୍ଦିର ମଧ୍ୟରେ ଯେତିକି 64 ଯୋଗିନୀ ଅଛନ୍ତି, ମୁଗୁନି ପଥରରେ ସେମାନଙ୍କର ଆକାର ତିଆରି କରାଯାଇଛି। ପାଖରେ ବହୁତ ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ରହିଅଛି ଏବଂ ନବମ ଶତାବ୍ଦୀରେ ଆକୁ, ଯେହେତୁ ନବମ ଶତାବ୍ଦୀର ମନ୍ଦିର, ଆକୁ ବହୁତ ବହୁତ ପୂର୍ବ କାଳରୁ ଉନ୍ମୋଚନା କରାଯାଇଥିଲା, ତିଆରି କରାଯାଇଥିଲା ହେଲା। ଏବଂ ଏହାର ଏଇ ମନ୍ଦିରର ଗର୍ଭଗୃହ ବହୁତ ମାନେ ମୁକ୍ତ। ଏହା ଆକାଶ ମୁଣ୍ଡଟି ଖୋଲା ଖୋଲା ଭାବରେ ଛିଡ଼ା ହେଇ ରହିଅଛି ହେଲେ ଏବଂ ଗୋଲାକୃତିର, ଗୋଲା ଆକାରର। ଯଦି ଆପଣମାନେ କେବେ ଆସନ୍ତି ଦେଖିବା ପାଇଁ, ଆପଣମାନେ ଦେଖିପାରିବେ। ଏବଂ ଗୋଲାକାର ମନ୍ଦିର ଚାରିପଟେ ବହୁତ ଗୁଡ଼ିଏ ଯୋଗିନୀଙ୍କର ମୁଗୁନି ପଥରରେ ତିଆରି ହେଇଥିବା ବହୁତ ଗୁଡ଼ାଏ ମୂର୍ତ୍ତି ମଧ୍ୟ ସୁସଜ୍ଜିତ କରି ରଖାହେଇଛି। ଯେତେବେଳେ ବି ଆପଣ ଆସିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏଠାକାର ପରିବେଶ କେତେ ସବୁଜ ସୁନ୍ଦର, ଏଠାକାର ଲୋକମାନେ କେତେ ଶାନ୍ତ ସ୍ୱଭାବର, ଆପଣମାନଙ୍କ ସହିତ ଅତି ସହଜରେ ମିଶି ଯାଇପାରନ୍ତି। ବହୁତ ଏକ ଗ୍ରାମୀଣ ସଭ୍ୟତା ବୋଲି କହିବା ବି ଏ ଭୁଲ ହେବନି। ଆପଣମାନେ ନିହାତି ଥରେ ଏଇ ଜାଗାକୁ ଆସନ୍ତୁ। ଏଇ ଜାଗାର ମାହାତ୍ମ୍ୟ, ଏଇ ଜାଗାର ପରିବେଶକୁ ଥରେ ଅନୁଭବ କରନ୍ତୁ। ଏହା ଆମମାନଙ୍କର ଆଶା ଯେ ଆପଣମାନେ ନିହାତି ଭାବରେ 64 ଯୋଗିନୀ ବୁଲିବାକୁ ଆସିବେ। ଜୟ ମା 64 ଜଗନ୍ନାଥ। ଯୋଗିନୀ। ଜୟ ମା 64 ଯୋଗିନୀ। ଆଜି ଆମେ ଆସି ପହଞ୍ଚିଛୁ ପୁଣି ଥରେ ରୁଦ୍ରଶ୍ରୀ ଆଉ ସେଇ ଅକ୍ଟୋବର ମାସ, ଅକ୍ଟୋବର ମାସର ଏଇ ଯୋଉ ନିର୍ମଳ ଶୋଭା ଜଗତର ପରିବେଶରେ ଆମେ ଆଜି 64 ଯୋଗିନୀ ମାଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ହଠାତ୍ ଆସି ଏ ପରିବେଶରେ ପହଞ୍ଚିଲା ପରେ ବହୁତ କିଛି ଜିନିଷ କଥା ହଉ, ହଠାତ୍ ମନ ସମୁଦ୍ରରୁ କିଛି ଗୁଡ଼ାଏ ଶବ୍ଦ ଜୁଆର ରୂପକ ରୂପ ନେଇ ଆସି କୂଳ ଲଙ୍ଘନ କରି ତତ୍କ୍ଷଣାତ୍ ଗୋଟେ କବିତାଟିଏ ଆମ ମନକୁ ଆସିଲା। ଆମେ ଚିନ୍ତା କରୁଛୁ ସେଇ ଉକ୍ତି ଗୁଡ଼ିକ ମାଙ୍କ ନିକଟରେ ଉପସ୍ଥାପନା କରିବୁ। ଆପଣମାନେ ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର ଦେଖାଯାଉଛି। ତ ଆରମ୍ଭ କରିବେ ଆମ ରୁଦ୍ରଶ୍ରୀ। 64 ପାଟ ରାଣୀ, ହୀରାପୁର ଗ୍ରାମେ ଜାଣି, ପାଖରେ ରଖି ପୁଷ୍କରିଣୀ, ମନ କଥା ମନେ ରଖିଲୁ ସଜନୀ, କହୁଥିବୁ ଜାଣି ଜାଣି, ସିଏ 64 ପାଟରାଣୀ। ପାଖରେ ପୁଷ୍କରିଣୀଟି ଅଛି। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଗ୍ରାମର ନାଁ ହେଉଛି ହୀରାପୁର ଆଉ ନବମ ଶତାବ୍ଦୀର ମନ୍ଦିର। ବାଲୁକା ସ୍ତୂପ ଏବଂ ଭାସ୍କର୍ଯ୍ୟ କାରୁକାର୍ଯ୍ୟକୁ ନେଇ ଏ ମନ୍ଦିରଟି ସ୍ଥାପନା କରାଯାଇଥିଲା। ଆପଣ ଯଦି କେବେ ବୁଲିବାକୁ ଚାହାନ୍ତି, ଏ ଜାଗାକୁ ଆସିପାରିବେ, ଦେଖିପାରିବେ। ବାଳକାଟି ଠାରୁ ମ୍ୟାକ୍ସିମମ୍ ଉତ୍ତର ଉତ୍ତର ଛକ ଠାରୁ ପାଖାପାଖି 4-5 କିଲୋମିଟର 5 କିଲୋମିଟର distance। ଭିତରେ ହବ। ଯଦି ଆପଣ ଜାଣି ବି ପାରୁନାହାନ୍ତି ଆଉ ଆର ଶକ୍ତିପୀଠର ଗୋଟେ ପ୍ରଧାନ କ୍ଷେତ୍ର ବା ପ୍ରଧାନ ପୀଠ ହିସାବରେ ଏ ମନ୍ଦିରର ଗୋଟେ ଐତିହ୍ୟ ରହିଛି। ଆଉ ଯଦି କେବେ ବି ଆପଣ ଶକ୍ତିପୀଠ, ଶକ୍ତି ଶାକ୍ତ ଧର୍ମକୁ ନେଇ କୌଣସି ବହି ବି ଦେଖିବେ ତ 64 ଯୋଗିନୀଙ୍କ ନାମ ମଧ୍ୟ ସେଥିରେ ଉଲ୍ଲେଖ ଅଛି। ଯଦି ଆପଣ ଇନକେସ୍ ଜାଣିପାରୁନାହାନ୍ତି, ଲୋକେସନ୍ ପାଉନାହାନ୍ତି, ତ ଆମେ ଲୋକେସନ୍ ଦେଇଦେବୁ। ଆପଣ ଲୋକେସନ୍କୁ ଡାଇରେକ୍ଟ ଯାଇ ମଧ୍ୟ ଜାଗାକୁ ଆସିପାରିବେ। ଧନ୍ୟବାଦ। 64 ଯୋଗିନୀ। ଆପଣମାନେ ଦେଖୁଥିବେ, ଏଇ ଯୋଉ ମନ୍ଦିରଟା ଅଛନ୍ତି ମୋ ପଛପଟେ, ଇଏ ହଉଛନ୍ତି ମା 64 ଯୋଗିନୀଙ୍କର ବାସସ୍ଥାନ ମନ୍ଦିର। ଆଉ ଏହା ମୁକ୍ତ ଆକାଶ ତଳେ ମା ଖରା, ବର୍ଷା, ଶୀତ ସବୁ କିଛିକୁ ସହି ସମସ୍ତଙ୍କୁ ଦର୍ଶନ ଦଉଥାନ୍ତି। ଆଉ ଶକ୍ତିପୀଠର ଏକ ପ୍ରଧାନ କ୍ଷେତ୍ର। ଦେଖନ୍ତୁ, ପରିବେଶଟି ମଧ୍ୟ କେତେ ସୁନ୍ଦର, ପାର୍କ ଭଳି ହେଇଛି, ଚାଲିବା ବାଟ ଏତେ ପରିଷ୍କାର ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ହେଉଛନ୍ତି ଏଇଠି ରୁଦ୍ରଶ୍ରୀ। ବର୍ତ୍ତମାନ ସେ ଏଇ ଯୋଉ ସବୁ ବହୁତ ସୁନ୍ଦର ଗଛଟି କଟା ହେଇଛି, ସେଇ ଗଛକୁ ସେ ଦେଖୁଥିଲେ। ଆଉ କଣ କହିବେ କୁହ? ମୁଁ କହିବା ପାଇଁ ଚାହିଁବି ଯେ ରୁଦ୍ରଶ୍ରୀ ଯୁଆଡ଼େ ଯାଆନ୍ତି, ତାଙ୍କର ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ଦେହରେ ସବୁବେଳେ ଲାଗି ରହିଥାଏ। ଆମର ପ୍ରିୟ ରୁଦ୍ରଶ୍ରୀ। ଆଉ ଏସବୁ ଜିନିଷ ଗୁଡ଼ା ତ ଅନୁଭବ କରାଯାଇପାରେ, କୁହାଯାଇପାରେ ନା। ମନ୍ଦିର ହଉଛି ଓଡିଶାର ଗୋଟେ କହିଲେ ମାନେ ସବୁଠୁ ଗୋଟେ ଓଡ଼ିଶାର ନିଆରା କଳା ଆଉ ମନ୍ଦିର। ଯୋଉ ସଂସ୍କୃତି। ମନ୍ଦିର ମାନେ ଆପଣ ମାନେ ଦେଖନ୍ତୁ, 64 ପ୍ରକାର ଯୋଗିନୀ ଏଠାରେ ମାନେ ପୂଜା ପାଉଛନ୍ତି। ତେଣୁକରି ମାଙ୍କର ତ କେତେ ରୂପ! ମା ହଉଛନ୍ତି ଆଦିଶକ୍ତି। ତେଣୁ ମାଙ୍କର ଯୋଉ 64ଟି ରୂପ, ସେ 64ଟି ରୂପ ଭିତରୁ 64 ଯୋଗିନୀ ମନ୍ଦିର ଅତି ମାନେ ଉଚ୍ଚ କୋଟିର ମାନେ ଆଉ ଯୋଉ କହନ୍ତିନି, ଯୋଉମାନେ ସବୁ ଆସୁଛନ୍ତି ବୁଲିବା ପାଇଁ ମଧ୍ୟ ସେମାନେ ମଧ୍ୟ ଏଇ ଜାଗାରେ ଦେଖୁଛନ୍ତି ଏଇ ଯୋଉ ମନ୍ଦିରର ଯୋଉ କାରୁକାର୍ଯ୍ୟ। ଏ ଦେଖନ୍ତୁ, ମନ୍ଦିର ମଧ୍ୟ ମାନେ ଜୀର୍ଣ୍ଣ ଅବସ୍ଥାରେ, ମନ୍ଦିର ବର୍ତ୍ତମାନ ଜୀର୍ଣ୍ଣ ଅବସ୍ଥାରେ ଅଛି। ବାକି ତଥାପି ମାଙ୍କର ଶକ୍ତିର ଏତେ ପ୍ରକୋପ ଯେ ଏ ମନ୍ଦିର ଜୀର୍ଣ୍ଣ ହେଲା ମାନେ ବି ପରେ ବି ଏ ମନ୍ଦିର ଗୋଟେ ପଥର ଏତେ ସୁନ୍ଦର ଲାଗୁଛି ଆଉ ଏ ଜାଗା ବହୁତ ପରିଷ୍କାର ଦେଖାଯାଉଛି। ଏଇଟା ହଉଛି ସବୁଠୁ ବଡ କଥା। କାରଣ ଆପଣ ଦେଖିଥିବେ ମନ୍ଦିର ଗୁଡ଼ିକରେ, ଆପଣ ଦେଖିଥିବେ ମନ୍ଦିର ବହୁତ ମାନେ ଅପରିଷ୍କାର କରନ୍ତି, ଅଳିଆ ଆବର୍ଜନା ପକାନ୍ତି। କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ବହୁତ ସୁନ୍ଦର ଲାଗୁଛି ଜାଗା। ଇଚ୍ଛା ତ ହଉଛି ଏଠୁ ନ ଯିବା ପାଇଁ, କିନ୍ତୁ ସମୟର ବିଡ଼ମ୍ବନା। ଆଉ ଆମେ ରୁଦ୍ରସ୍ଥିତ ନିଶ୍ଚିନ୍ତ ରୂପେ ଆମେ ଏଠୁ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ତେଣୁ ଯେତିକି ହେଲା, ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ତ ନିଶ୍ଚିନ୍ତ ରୂପେ ଆସନ୍ତୁ। ଥରେ ହେଲେ ବି ଏଇ ଜାଗାକୁ ଥରେ ବୁଲିବା ପାଇଁ ଆସନ୍ତୁ। ଆପଣ ଦେଖିବେ ସ୍ୱର୍ଗର ଶାନ୍ତି ମିଳିଲା ଭଳି ଆପଣଙ୍କୁ ମନେ ହେବ। ରହୁଛୁ, ଜୟ ଜଗନ୍ନାଥ।